ମା ହେବା ଗୋଟେ ଅଲଗା ପ୍ରକାର ଅନୁଭୂତି। ଯିଏ ମା ହେଇଛି ସେ ଜାଣିଛି ମାର ମହତ୍ଵ କ'ଣ ଆଉ ମାର ଗୁରୁତ୍ଵ କ'ଣ। ତମ ମାଙ୍କୁ ପଚାର, ସେ କହିବେ କେତେ କଷ୍ଟରେ ତମକୁ ସେ ଜନ୍ମ କରିଥିବେ। ବେଷ୍ଟ ଅଫ୍ କୁଇନ୍ ଇନ୍ ଦ ୱାର୍ଲ୍ଡ ହେଉଛି ମା। ତମେ ଜନ୍ମ ନ ହେବା ଆଗରୁ ସେ ତମର ଧ୍ୟାନ ରଖିବା ଆରମ୍ଭ କରିଦିଏ। କେତେ କଷ୍ଟ ତମେ ଜନ୍ମ ନ ହେଇଥିବାରୁ ଆରମ୍ଭ କରି ତମେ ଜନ୍ମ ହେଲା ପରେ ବି କଷ୍ଟ ସହେ ସେ। ପ୍ରଥମେ ସେ ଯେତେବେଳେ ଜାଣେ ତମେ ଦୁନିଆକୁ ଆସୁଛ, ଜାଣିକି ସେ ବହୁତ ଖୁସି ହୁଏ। 9 ମାସ ପେଟରେ ଧରି ତମକୁ ବୁଲେ ସେ। ଭାବିଲ କେତେ କଷ୍ଟ ହେଉଥିବ ତାକୁ। ଖାଲି ସେତିକି ନୁହଁ, ତମେ ଯେତେବେଳେ 3 ମାସ ହେଇଯାଅ ପେଟରେ, ସେତେବେଳେ ଅଧିକ ପେଟ ଗ୍ୟାସ୍ ହୁଏ। କାହିଁ ସେ ଭଲରେ ଖାଇପାରେ ନା ଭଲରେ ଶୋଇପାରେ। ତାପରେ ପୁଣି ଗୋଟେ ପରେ ଗୋଟେ ଅସୁବିଧା ହୁଏ। ଦେହ ପେନ୍ ହେବ, ମୁଣ୍ଡ ବୁଲେଇବା, ବାନ୍ତି ଦୁର୍ବଳ ଲାଗିବା, ତା ସହ କେତେବେଳେ ପେଟ କାଟିବା। ପୁଣି ତମେ ବଢ଼ିଲେ ପେଟ ବେଶୀ ବଡ଼ ହୁଏ। ସେଥିପାଇଁ କାହିଁ ସେ ଠିକ୍ ସେ ବସି ପାରୁଥିବ, ନା ଠିକ୍ରେ ଠିଆ ହୋଇପାରୁଥିବ, ନା ଠିକ୍ରେ ଖାଇପାରୁଥିବ, ନା ଠିକ୍ରେ ଶୋଇପାରୁଥିବ। ରାତିରେ ଠିକ୍ରେ ଶୋଇ ବି ପାରୁନଥିବ। ତା ଉପରେ ପୁଣି ଏୟା କର ସେୟା କରନି, ୟା କଥା ବୁଝ ତା କଥା ବୁଝ। ଓଃ, ବାସ୍ ଖାଲି ସେତିକିରେ ସରିନି, ତା ଉପରେ ଆହୁରି ତମ ପାଇଁ କ'ଣ ଖାଇଲେ ଭଲ, କ'ଣ ଭଲ ନୁହଁ ସେଇଟା ବି ବୁଝିବ। ସେତିକିରେ କ'ଣ ସରିଛି କି? ତମେ ଗୋଟେ ସୁସ୍ଥ ପିଲାଟେ ଜନ୍ମ ହୁଅ ଭାବି ତାକୁ ଠିକ୍ ଟାଇମ୍ରେ ଠିକ୍ ସମୟରେ ଗୋଟି ଗୋଟି କରି ମନେ ପକେଇ ମେଡ଼ିସିନ୍ ଖାଇବାକୁ ପଡ଼େ। ଆହୁରି ପୁଣି ଏକ୍ସରସାଇଜ୍, ପିଲାଟି ମୋର ଭଲ ପିଲା ହଉ ଭାବି ପ୍ରଭୁଙ୍କ ଆଡ଼କୁ ଅତି ନିକଟତର ହୁଏ। ତମେ ଜନ୍ମ ହେଲା ପରେ ବି ତା କଷ୍ଟ ସରିନି, ଆହୁରି ବଢ଼ିଯାଏ। ଏଇଟା ସିଏ ବୁଝି ପାରିବ ଯିଏ ମା ହେଇଛି। ମା ଆମ ପାଇଁ କେତେ କଷ୍ଟ ସହିଛି। ଛୋଟରୁ ବଡ଼ କରି ପାଳି ପୋଷି ବଡ଼ ସେ କରିଛି। ଆଉ ଏଥିରେ ମାର ଯେତେ ହାତ ଅଛି, ବାପାର ବି। ବାପାଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଏବେ ତ ମା କଥା ଆଲୋଚନା ଚାଲିଛି। ସେ ଏତେ ସହି ତମକୁ ଏଡ଼ିକିରୁ ଏଡ଼େଟେ କରିଛି, ହେଲେ ଶେଷରେ ଯିଏ ବୁଝିପାରିନି ତାହେଲେ ତାକୁ ଏତେ ସାରା କହିକି କି ବା ଲାଭ? କାରଣ ଯାହାର ପଥର ମନ, ତାକୁ ବା କହିକି କି ଲାଭ? ମୋର ଏ ଭିଡ଼ିଓ ଯାହାକୁ ମନ ପାଇଛି, ମୁଁ ଅନୁରୋଧ କରୁଛି, ଜୀବନରେ ସବୁ କିଛି ଛାଡ଼ିବ, ହେଲେ ବାପା ମାଙ୍କୁ ନାହିଁ।